નમસ્કાર દર્શક બંધુ સુનિતા આપણ મૂકું સ્વાગત કરું છું મો ચેનલ સંસ્કૃતિ એવું પરંપરા सस्य श्यामलां मातरम् वन्दे मातरम् शुभ्र योत्स्नाकितयामिनी फुल्लकुसुमित द्रुमदलशोभिनि सुहासिनी सुमधु ଆଜି ହେଉଛି ଜାନୁଆରୀ ମାସ ତେଇଶ ତାରିଖ ଆଜି ଭାରତ ମାତାର ବୀର ସୁପୁତ୍ର ମହାନ ସ୍ଵାଧୀନତା ସଂଗ୍ରାମୀ ଏବଂ କଟର ଦେଶପ୍ରେମୀ ନେତାଜୀଙ୍କର ପବିତ୍ର ଜନ୍ମ ଜୟନ୍ତୀ ଏହି ଦିନଟିକୁ ଆମେ ନେତାଜୀ ଜୟନ୍ତୀ ବୋଲି ସାରା ଦେଶରେ ପାଳନ କରିଥାଉ ଆମର ପ୍ରିୟ ନେତାଜୀ ହେଲେ ସୁଭାଷ ଚନ୍ଦ୍ର ବୋଷ ଏହା ହେଉଛି ତାଙ୍କର ଶହେ ଛବିଶତମ ଜନ୍ମ ଜୟନ୍ତୀ ଯାହାଙ୍କର ସିଂହ ଗର୍ଜନରେ ସାରା ବିଶ୍ୱ ସ୍ତବ୍ଧ କରି ତୋଳିଥିଲା ସେହି ସ୍ୱାଧୀନତା ସଂଗ୍ରାମର ପ୍ରଚଣ୍ଡ ଯୋଦ୍ଧା ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଠରଶହ ସତାନବେ ମସିହା ଜାନୁଆରୀ ମାସ ତେଇଶ ତାରିଖରେ କଟକ ସହରର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ମାତା ଥିଲେ ପ୍ରଭାବତୀ ଦେବୀ ଏବଂ ପିତା ଜାନକୀନାଥ ଯିଏକି ଜଣେ ସ୍ୱନାମଧନ୍ୟ ଓକିଲ ଥିଲେ ସୁଭାଷ ଚନ୍ଦ୍ର ବୋଷ କଟକ ସ୍ଥିତ ରେଭେନ୍ସା କଲେଜିଏଟ୍ରୁ ମାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ତା'ପରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ ସେ ବିଲାତରେ ଆଇସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ସୁଦ୍ଧା ଇଂରେଜ ସରକାରଙ୍କ ଅଧୀନରେ ଚାକିରି ନକରି ଭାରତ ପ୍ରତ୍ୟାବର୍ତ୍ତନ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ବିପ୍ଳବୀ ନେତା ଦେଶ ସେବକ ଓ ସ୍ଵାଧୀନତା ସଂଗ୍ରାମୀ ଗାଁ ଗାଁ ବୁଲି ଆନ୍ଦୋଳନରେ ଯୋଗ ଦେବା ଲାଗି ଲୋକମାନଙ୍କୁ ସେ ପ୍ରବର୍ତ୍ତାଇବାକୁ ଲାଗିଲେ ସମ୍ବାଦପତ୍ର ଫର୍ୱାର୍ଡର ସମ୍ପାଦନା ଦାୟିତ୍ୱ ସେ ନେଇଥିଲେ ତାଙ୍କର ଜ୍ୱାଳାମୟୀ ଅଗ୍ନିବର୍ଷା ଭାଷଣରେ ସାରା ବିଶ୍ୱ ଚମକି ଉଠିଲା ହୃଦୟ ସ୍ପନ୍ଦନ ଥରି ଉଠିଲା ଇଂରେଜମାନଙ୍କର ଜାତୀୟ କଂଗ୍ରେସରେ ଦୁଇ ଦୁଇ ଥର ନିର୍ବାଚିତ ହେଲେ ସୁବାସ ହେଲେ ଇଂରେଜ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ନଜରବନ୍ଦୀ ଅବସ୍ଥାରେ ରହିବାକୁ ପଡ଼ିଥିଲା କଲିକତାରୁ କିନ୍ତୁ ବିପ୍ଳବୀ ସୁବାସ ପୋଲିସ ଆଖିରେ ଧୂଳି ଦେଇ ଉଣେଇଶହ ଚାଳିଶ ମସିହାରେ କିପରି ଖସିଆସିଲେ ତା'ର ସୁରାକ ପାଇବା ଇଂରେଜ ବାହିନୀ ପକ୍ଷରେ ସମ୍ଭବ ହୋଇନଥିଲା ଇଂରେଜମାନଙ୍କ ପାଇଁ ଇଏ ଥିଲା ଗୋଟିଏ ଚ୍ୟାଲେଞ୍ଜ ତାପରେ ଦେଶକୁ ସ୍ଵାଧୀନ କରିବା ନିମନ୍ତେ ଇଂରେଜ ସରକାରଙ୍କ ବିରୋଧରେ ଲଢିବା ପାଇଁ ଆଜାଦ ହିନ୍ଦ ଫୌଜ ନାମରେ ଗୋଟିଏ ସୈନ୍ୟବାହିନୀ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ ସେ କହୁଥିଲେ ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ଵାଧୀନତା ଦେବି ସେ କଲିକତାରେ ଇଂରେଜ ସରକାରଙ୍କ ଦ୍ୱାରା ଅଟକବନ୍ଦୀ ଥିବାବେଳେ ଛଦ୍ମବେଶ ଧରି ଭାରତରୁ ବିଦେଶକୁ ପଳାଇଥିଲେ ସେଠାରେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଥିଲେ ଉଣେଇଶହ ପଇଁଚାଳିଶ ମସିହାରେ ଫର୍ମୋଜାଠାରେ ଉଡ଼ାଜାହାଜ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଏ ତାଙ୍କ ମୃତ୍ୟୁ ଘଟଣା ଏବେବି ରହସ୍ୟବୃଦ୍ଧ ହୋଇ ରହିଛି ତାଙ୍କ ଭଳି ବିପ୍ଳବୀ ନେତା ବୀର ଦେଶସେବକ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ଥାନ ଆଜି ସୁଦ୍ଧା ଅପୂରଣୀୟ ହୋଇ ରହିଛି ସେହି ମହାନ ବୀରଙ୍କ ପାଦପଦ୍ମରେ আজি মো প্রণাম অর্পণ করে মুপনাটি এইটি সমাপ্ত করুচি জয় হিন্দ বন্দে মাতরম ভারত মাতা কি জয় সুভাষচন্দ্র বোস কি জয় আউ যদি মো ভিডিওগুলি দেখা এবং শুনে ভাল লাগুয়া তবে মো ভিডিওগুড় লাইক শেয়ার এবং চ্যানেলটি কু সবসক্রাইব করা জমা ভুলবে আজপ্রাই তো সময় হয়ে যাই আজ বিদায় দিও पि आसि देखाहेबे अन्य एक भिडियो रय जगन्नाथ